ଆଜି ଚାଲନ୍ତୁ ଗୋଟେ ସୁରକ୍ଷିତ ପାସିଭ୍ ଇନକମ୍ ବିଷୟରେ ଜାଣିବା, ଯାହାର ନାଁ ହେଉଛି ବଣ୍ଡ। ତ ବଣ୍ଡ ହେଉଛି ଏମିତି ଏକ ଜାଗା ଯୋଉଠି ଆପଣମାନେ ସରକାର ବା ବଡ଼ ବଡ଼ କମ୍ପାନୀକୁ ଋଣ ଦିଅନ୍ତି ଆଉ ସେମାନେ ଆପଣଙ୍କୁ ସେ ଋଣ ଏଗେନଷ୍ଟରେ ସୁଧ ଦିଅନ୍ତି। ବହୁତ ହି ସିମ୍ପଲ, ରାଇଟ୍? ତ ଏଇ ବଣ୍ଡରେ ବି ସବୁ ଜିନିଷର କିଛି ଭଲ ଜିନିଷ ଥାଏ ଆଉ ଖରାପ ଦିଗ ବି ଥାଏ। ତ ଚାଲନ୍ତୁ, ତାର ଭଲ ଦିଗଟା ଦେଖିବା। ତ ଏଇଟା ହଉଛି ଏଫଡି ଠାରୁ ଆର ସୁଧ ହଉଛି ବହୁତ ହି ଅଧିକ ଆଉ ସରକାରୀ ବଣ୍ଡ ହଉଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଆପଣଙ୍କୁ ନିୟମିତ ଗୋଟେ ପାସିଭ୍ ଇନକମ୍ ମିଳେ ଗୋଟେ ସମୟ ବ୍ୟବଧାନରେ, ମାନେ ବଣ୍ଡର ଯୋଉ ମ୍ୟାଚୁରିଟି ଥାଏ, ତାରି ଭିତରେ ଆପଣଙ୍କୁ ଯୋଉଟା ସୁଧ ମିଳିଥାଏ, ତାରି ଏଗେନଷ୍ଟରେ ମିଳେ। ଆଉ ଏଇଟା ହଉଛି ଆପଣ ଯଦି ସରକାରୀ ବଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣମାନଙ୍କର ଟଙ୍କା ବୁଡ଼ିବାର ଡେଫିନେଟଲି ଭୟ ନଥାଏ। ତାର ଅସୁବିଧା କଣ ହଉଛି ନା, ଏଇଟା ହଉଛି ସୁଧ ହାରର ଗୋଟେ ବିପଦ ଅଛି ୟାର। ମାନେ ଯଦି ବଜାରରେ, ମାର୍କେଟରେ ଯଦି ସୁଧର ହାର ବଢେ, ତାହେଲେ ଆର ମାନେ ପୁରୁଣା ବଣ୍ଡର ମୂଲ୍ୟ କମିବାର ଚାନ୍ସ ଥାଏ, କମିଯାଏ। ତ ଆଉ ଗୋଟେ ହଉଛି ଲିକ୍ୱିଡିଟି, ମାନେ କିଛି ବଣ୍ଡକୁ ଆପଣ ମାନେ ସମୟ ପୂର୍ବରୁ ବିକ୍ରି କରିବା କଷ୍ଟକର ହେଇପାରେ। ଆଉ ତ କେମିତି ଆପଣ ମାନେ ଏଥିରେ ନିବେଶ କରିବେ? ତ ଏଥିରେ ହଉଛି ଆକ୍ଚୁଆଲି ଆପଣ ଡାଇରେକ୍ଟ ପୋର୍ଟାଲ ମାଧ୍ୟମରେ, ଆରବିଆଇ ର ରିଟେଲ ଡାଇରେକ୍ଟ ପୋର୍ଟାଲ ମାଧ୍ୟମରେ ସିଧାସଳଖ ସରକାରୀ ବଣ୍ଡ କିଣିପାରିବେ କିମ୍ବା ଡିମାଟ ଆକାଉଣ୍ଟ ଯଥା ଜିରୋଦା, ଗ୍ରୋ, ଅପଷ୍ଟକ୍ସ ଇତ୍ୟାଦି ବ୍ୟବହାର କରିକିନା ବି ଆପଣମାନେ କର୍ପୋରେଟ ବଣ୍ଡରେ ନିବେଶ କରିପାରିବେ। ଆଉ ଏମିତି ବହୁତ ସାରା ଡାଇରେକ୍ଟ ପୋର୍ଟାଲ୍ସ ବି ଅଛି, ଯେମିତି ୱିଣ୍ଟ ଅଛି, ଇଟି ମନି ଅଛି। ତ ଆପଣ ଯଦି ନିବେଶ ରିଲେଟେଡରେ ଏକ୍ସାକ୍ଟ ମାନେ ଜାଣିବାକୁ ଚାହୁଁଛନ୍ତି, ମାନେ ଜିରୋଦାରେ କେମିତି ନିବେଶ କରିବେ ବା ଆରବିଆଇ ର ରିଟେଲ ଡାଇରେକ୍ଟ ପୋର୍ଟାଲରେ କେମିତି ନିବେଶ କରିବେ, ତ ମୋତେ କମେଣ୍ଟ କରନ୍ତୁ ବଣ୍ଡ। ମୁଁ ସେ ରିଲେଟେଡରେ ଗୋଟେ ସେପାରେଟ ଭିଡିଓ ନେଇ ଆସିବି। ତ ଏମିତି ଫାଇନାନ୍ସିଆଲ ଅପଡେଟ୍ ପାଇଁ ମୋ ଚ୍ୟାନେଲ ଟୁପି ରହସ୍ୟକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।